ମୋ ବଡ ପୁଅ ସିଦ୍ଧାର୍ଥ ରାଉତରା ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର, ତାର ପିଲାଦିନ ହବି ପାହାଡ଼ ଚଢ଼ିବା, ଦୌଡ଼ିବା, ପହଁରିବା, ଏବଂ ୟା ଭିତରେ ସେ ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛି, ଜର୍ମାନରେ ଷ୍ଟ୍ରଙ୍ଗ ମ୍ୟାନ୍ ଉପାଧି ପାଇଛି, ୱାର୍ଲଡର 7ଟା ବଡ଼ ଦେଶର ପାହାଡ଼ ଉପରେ ଚଢ଼ି, ଇଣ୍ଡିଆର ଏଭରେଷ୍ଟ ଉପରେ ଚଢ଼ି, ଏଇଟା କୋଉଠିରେ ଆଣ୍ଟାର୍କଟିକାର ମାଉଣ୍ଟ ମିଶନରେ ଚଢ଼ି ପତାକା ଉଡ଼େଇ 15 ଦିନ ହେଲେ ଫେରିଛି। ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସୌଜନ୍ୟମାନେ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ, ତାଙ୍କୁ ପଚାରି ବୁଝିଲେ ସବୁ ଷ୍ଟୋରି। ଯେତେବେଳେ ଶୁଣିଲେ ସେ ନିଜେ ଓଭରଫ୍ଲିଜ ହେଇଗଲେ, ଖାଲି ଶୁଣିଲେନି, ସେ ଶୁଣିଥିଲେ। ସେ ଯେତେବେଳେ ମାଉଣ୍ଟରେ ଚଢ଼ିଥିଲେ, ଏ ଯୋଉ ମାଉଣ୍ଟଟା କହିଲୁ କୋଉଠି, ଆଣ୍ଟାର୍କଟିକାରେ ଚଢ଼ିଥିଲେ, ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭରବ୍ରିଜ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ। ରାଜନୀତି କୌଣସି ନାହିଁ, ଚର୍ଚ୍ଚା ହଉଛି କି ବିଜେଡିରୁ ଲଢିବେ, ନାଇଁ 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 ନାଇଁ, ମୁଁ ତା ବାପ କଂଗ୍ରେସରେ, ବର୍ଣ୍ଣ କଂଗ୍ରେସ, ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ କେବେ କରିନି, ହାରିଛି କମ୍ପ୍ରମାଇଜ କରିନି, ଜିତିଛି କମ୍ପ୍ରମାଇଜ କରିନି, ପ୍ରଶ୍ନ ନାହିଁ। ଆମେ ନୀତି ଲୋକ, ମୋ ରକ୍ତରୁ ସେ ଜନ୍ମ, କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହବ, କଂଗ୍ରେସ ଜଟଣୀ ମୁଁ କହିଦେଇଛି ଆଗୁଆ, ଜଟଣୀ ଖାଲି ହବ, ସୁର ରାଉତରା ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରା 2024ରେ ନମିନେସନ।